ସେଦିନ ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ପବନ ହୁଏ ଏବଂ ପୂରା ଅଞ୍ଚଳ ଅନ୍ଧକାର ହୋଇଯାଏ। ସନ୍ଧ୍ୟା ସମୟରେ ବିଦ୍ୟୁତ ପୁନରୁଦ୍ଧାର କରିବା ସମ୍ଭବପର ହୁଏ ନାହିଁ। ତହିଁ ଆରଦିନ ସକାଳୁ ବିଦ୍ୟୁତ ବିଭାଗର କର୍ମଚାରୀ ତଥା ସୁପରଭାଇଜର ଏବଂ ତାର ସହକର୍ମୀମାନେ ବାହାରି ପଡ଼ନ୍ତି ବିଦ୍ୟୁତ ପୁନରୁଦ୍ଧାର କରିବା ପାଇଁ। କିଛି ସମୟ ପାଟ୍ରୋଲିଂ କଲା ପରେ ସେମାନେ ଫଲ୍ଟ ହୋଇଥିବା ଲୋକେସନରେ ପହଞ୍ଚି ଯାଆନ୍ତି। ସୁପରଭାଇଜର ତାର ସହକର୍ମୀ ସହ କିପରି ଫଲ୍ଟ ସୁଧାର କାର୍ଯ୍ୟ ହୋଇପାରିବ, ସେ ବିଷୟରେ କଥା ହୁଅନ୍ତି। ନିୟମ ଅନୁସାରେ ଏଲ୍ ସି ପାଇଁ ସୁପରଭାଇଜର ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହୁଅନ୍ତି। ଠିକ୍ ସେହି ସମୟରେ ଜଣେ ଲାଇନମ୍ୟାନ୍ ଏଲ୍ ସି ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସୁରକ୍ଷା ଉପକରଣ ବ୍ୟବହାର ନ କରି ଖୁଣ୍ଟ ଉପରକୁ ଚଢ଼ିଯାଆନ୍ତି। 11 କେଭି ତାର ସଂସ୍ପର୍ଶରେ ଆସିବା କ୍ଷଣି ସେ ବିଦ୍ୟୁତ ଆଘାତ ପାଇବା ସହିତ ତଳେ ପଡ଼ିଯାଆନ୍ତି ଏବଂ ସେହି ସମୟରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଏ। ଏଣୁ ଏହି ଉପସ୍ଥାପନରୁ ଆମେ ବିନା ଏଲ୍ ସି ଏବଂ ସୁରକ୍ଷା ଉପକରଣ ବ୍ୟବହାର ନ କରିବା ଦ୍ୱାରା କ'ଣ ଆମ ସହିତ ଘଟିପାରେ, ତାହା ଆମେ ଶିଖିପାରିଲୁ।